ଓଡ଼ିଆ ବି ଭଲ ଲାଗିଲା, ତେଲୁଗୁ ଗୀତ ବି ଭଲ ଲାଗିଲା। ଯଦି ଆପଣଙ୍କୁ ଅପରଚୁନିଟି ମିଳୁଛି ବା ଚାନ୍ସ ମିଳୁଛି, ତେଲୁଗୁ ଇଣ୍ଡଷ୍ଟ୍ରି ରହିବେ ନା ଓଡ଼ିଆ ଇଣ୍ଡଷ୍ଟ୍ରି ରହିବେ? ହଁ, ଇଟ୍ସ ଟଫ୍, ବଟ୍ ବୋଧେ ତେଲୁଗୁ ଇଣ୍ଡଷ୍ଟ୍ରିରେ ସେମିତି ଯଦି ଭଲ ଅଫର୍ସ ମିଳୁଛି ତ ଡେଫିନେଟ୍ଲି। ମୋତେ ତେଲୁଗୁ ଗୀତ ହିଁ ବେଶୀ ଭଲ ଲାଗିଲା, ମୁଁ ଭାବୁଛି। ଓଡ଼ିଆ ଗୀତ ନୋ ଡାଉଟ୍ ଭଲ ଥିଲା, ବଟ୍ ତେଲୁଗୁ ବି ମୋତେ ବହୁତ ଭଲ ଲାଗିଲା। ଆଜ୍ଞା, ତ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ପର୍ଟିକୁଲାରଲି ଇଣ୍ଡଷ୍ଟ୍ରି କେଉଁ ଇଣ୍ଡଷ୍ଟ୍ରିରେ କାମ କରିବି ବୋଲି କିଛି ଫିକ୍ସ ନୁହଁ। ଦେଖନ୍ତୁ, ଆମେ ଆଜିକାଲି କ'ଣ ସମସ୍ତେ ସବୁଆଡ଼େ କରୁଛନ୍ତି, ବଲିଉଡ଼ରୁ ଆସିକି ଟଲିଉଡ଼ କରୁଛନ୍ତି, ଟଲିଉଡ଼ ବୋଲେ ଯାଇକି ବଲିଉଡ଼, ଓଡ଼ିଶାରୁ ବି ଯାଉଛନ୍ତି ଆନ୍ଧ୍ରାରେ କରୁଛନ୍ତି, ସେମିତି କିଛି ନାହିଁ, ସବୁ କିଛି କରିହେବ, ଏମିତି ନାହିଁ କି ଗୋଟେ ଫିକ୍ସ ଇଣ୍ଡଷ୍ଟ୍ରି ଆମେ କରିବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସୁଛି, ବର୍ତ୍ତମାନ ସମୟରେ ଆମର ମାନେ ଓଡ଼ିଆରେ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ରହିଛି ବହୁତ ଉପରକୁ ଗଲାଣି, ଯାହା ଥିଲା ଏବେ ସମୟରେ ବହୁତ ଉପରକୁ ଗଲାଣି। ସିଙ୍ଗରମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି, ସିଙ୍ଗରମାନେ ଯେଉଁଟାକି ପଛରେ ରହିଯାଉଥିଲେ ସେମାନେ ଏବେ ଆଗକୁ ଆସୁଛନ୍ତି, ଏସବୁ ଦେଖି ଖୁସି ଲାଗୁଛି। କିନ୍ତୁ ଆପଣଙ୍କୁ ଲାଗୁଛି କି ଆପଣ ଟିକେ ପଛରେ ରହିଯାଇଛନ୍ତି ବୋଲି? ହଁ, ମୁଁ ଏତେଟା ଆକ୍ଚୁଆଲି ସୋସିଆଲ ମିଡ଼ିଆ ଲଭର୍ ନୁହଁ, ମୁଁ ଏତେ ମାନେ ଟିପିକାଲି ରିଲ୍ସ ଫିଲ୍ସ କରିବାକୁ ମୋତେ ଏତେ ଭଲ ଲାଗେନି। ତ ହଁ, ଆକ୍ଚୁଆଲି ଏବେକା ଜମାନାରେ ଯେମିତି ହେଲାଣି କି ଆମେ ନିଜେ ବି କିଛି କ୍ରିଏଟ୍ କରିକି ସୋସିଆଲ ମିଡ଼ିଆ, ୟୁଟ୍ୟୁବ, ବହୁତ ସାରା ପ୍ଲାଟଫର୍ମ ଅଛି ଯେଉଁଥିରେ ପପୁଲାରିଟି ବଢ଼ିବ, ବଟ୍ ହଁ, ମୋତେ ଲାଗେ କି ମୁଁ ପଛୁଆ ଅଛି। ଆଇ ଥିଙ୍କ୍ ଆଇ ସୁଡ଼୍ ୱାର୍କ ଅନ୍ ଦାଟ୍। ଓକେ, ତାହେଲେ ଆଉ ଗୋଟେ ଗୀତ ଶୁଣିବା। कहना ही क्या ये नैनिक अनजान से जो मिले, चलने लगी मोहब्बत के जैसे ये सिलसिले, अरमान ऐसे दिल में खिले जिनको कभी मैं न जानूं, वो हमसे हम उनसे कभी ना मिले, कैसे मिले दिल न जानू, अब क्या करें क्या नाम ले, कैसे उन्हें मैं पुकारू, कहना ही क्या ये नैनिक अनजान से जो मिले। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।